निराकार रूप गोटी आकार रे नाही नानाकार दियंती ऋषि माने चाही निराकार रूप गोटी आकार रे नाही नानाकार दियंती ऋषि माने चाही जहाकू जे मंत दृश्य से मंत लेखई अलेख पुरुष बोली नाम बोलु थाई ताहाक स्वरूप अछि रूप मध्य रही अनेक रूप खेलई स्वरूप को शीत से ही न जानती कहीं जेते बेले जहा से जाऊ थांती सही शून्य शून्य महाशून्य शून्य परे बास सेही पाद ध्यान करे अच्युतर दास सेही पाद ध्यान करे अच्युतर दास सेही पाद ध्यान करे अच्युतर दास अरुक्षरीला नाम रे खेलई अणाकार बोली नाम अक्षर क्षरई सेही मध्य अछि तिनि पुरा भेदी समाधि लय रे जेबे पारु पुत्र भेदी समाधि लय रे जेबे पारु पुत्र भेदी समाधि लय रे जेबे पारु पुत्र भेदी देवगण गृही सर्वतात मात रही प्रमाण गृही सर्वतात मात रही प्रमाण गृही सर्वतात मात रही प्रमाण सेही सीना राम कृष्ण चैतन्य ठाकुर गृहीरु जन्म होई करिले प्रचार गुरु देखाइले बाट शिष्य पाए बाट नहिल से गृह गोटी रही आकट नहिल से गृह गोटी रही आकट नहिल से गृह गोटी रही आकट साधनारे नाही अण साधनारे अछि साधनारे नाही अण साधनारे अछि अकामना हेले बाट शून्य रे फिटुछि अकामना
ବାହାରେ ଫିଟୁଛି। ପାଞ୍ଚ ମନ ବନ୍ଧି ଯେବେ ଷଡ଼ଇରିରେ ଏକାଦଶ ଇନ୍ଦ୍ରି ଯୋଗ ରହିବ ସେଥିରେ। ପାଞ୍ଚ ମନ ବନ୍ଧି ଯେବେ ଷଡ଼ଇରିରେ ଏକାଦଶ ଇନ୍ଦ୍ରି ଯୋଗ ରହିବ ସେଥିରେ। ଦ୍ୱାଦଶ ବାଜଣା ବାଜେ ଶୂନ୍ୟ ମଧ୍ୟେ ଥାଇ ପୂର୍ବର ବାସନା ଥିଲେ ନିଶ୍ଚୟଟି ପାଇ। ପୂର୍ବର ବାସନା ଥିଲେ ନିଶ୍ଚୟଟି ପାଇ। ବାର ବାର ମିଶାଇବୁ ତେର ହେବ ଯୋଗ 26 ପ୍ରକୃତି ତତେ ହେଉଥିବ ଭୋଗ। ଏଣେ ଯେଉଁ 12 13 ତେଣେ ସେ 25 ଅଣଚାଶ ବାୟୁ ମଧ୍ୟେ ଅନାମ କୁହୋଷ। ଅଣଚାଶ ବାୟୁ ମଧ୍ୟେ ଅନାମ କୁହୋଷ। 52 ଅକ୍ଷର ମଧ୍ୟେ ଯୋଗ କରୁଥିବୁ 64 ବନ୍ଧ ବାନ୍ଧି ମୀନ ଖେଳାଇବୁ। 64 ବନ୍ଧ ବାନ୍ଧି ମୀନ ଖେଳାଇବୁ। 64 ବନ୍ଧ ବାନ୍ଧି ମୀନ ଖେଳାଇବୁ। ଶୁଖିଗଲେ ଜଳ ମୀନ ହୋଇଯିବେ ନାଶ। ଅଣସାଧନାରେ ବାବୁ ଅଣସୂତ୍ର ଘୋଷ। ଗୋପନ ସାଧନା ଏହି ସ୍ୱପନେ ସାକ୍ଷାତ କହିଲେ ଦିନ ଅଚ୍ୟୁତ ସାକ୍ଷୀ ଜଗନ୍ନାଥ। ଦିନେ ମାତ୍ର ସାକ୍ଷାତକୁ ଦିନ ଭାବ ହେଲି ଦିନ ଅଚ୍ୟୁତ ନାମରେ ଭଣିତା କରିଲି। ଉଠିଲେ ବସିଲେ ତୁହି କରୁଥିବୁ ମାପ ଘୁରି ଯିବୁ ବାଟ ପୁତ୍ର ହୋଇଲେ ଅମାପ। ଘୁରି ଯିବୁ ବାଟ ପୁତ୍ର ହୋଇଲେ ଅମାପ। ଘୁରି ଯିବୁ ବାଟ ପୁତ୍ର ହୋଇଲେ ଅମାପ। କହିବା ବୋଲିବା କିଛି ନୁହେଁ ବାହାଦୁରୀ 84 ଅଙ୍ଗୁଳିରେ ସବୁ ଅଛି ଭରି। ଛପା ବହି ଗୀତା ଭାଗବତ ରାମାୟଣ ଗୁରୁ ନ କରି ପଢ଼ିଲେ ସବୁ ଅକାରଣ। ଗୁରୁ ନ କରି ପଢ଼ିଲେ ସବୁ ଅକାରଣ। ଗୁରୁ ନ କରି ପଢ଼ିଲେ ସବୁ ଅକାରଣ। ବାହ୍ୟ ଜ୍ଞାନ ସାଧନା ମୋ ସୂତ୍ର ଜ୍ଞାନ ନାହିଁ। ଭୟ ମାତ୍ର ଆସେ ପ୍ରଭୁ ନାମ ଶୁଣି ମୁହିଁ। 12 ଅଙ୍ଗୁଳକୁ ଧରି 12 ଗଣ ଯାଏ। ଅଣସୂତ୍ର ନାମ ଜପି ସୂତ୍ରକୁ ମୁଁ ପାଏ। ପ୍ରଥମେ ନଥିଲା କିଛି ଚାଟଶାଳୀ ପାଠ ଗୁରୁ କହିବାରୁ ଶୂନ୍ୟ ହୋଇଲା ପ୍ରଘଟ। ଗୁରୁ ରୂପେ ନିରାକାର ପଢ଼ାଇଲେ ଜନ ଖଡ଼ି ସୂତ୍ର କରି ତୁମେ ଦିଅ ବିଦ୍ୟା ଜ୍ଞାନ। ଶୂନ୍ୟ ଶୂନ୍ୟ 3 ଶୂନ୍ୟ ବ୍ରହ୍ମା ବିଷ୍ଣୁ ଶିବ। ଏହି ପାଠ ପଢ଼ାଇଲେ ଅକ୍ଷର ଶିଖିବ। ଏହି ପାଠ ପଢ଼ାଇଲେ ଅକ୍ଷର ଶିଖିବ। ଏହି ପାଠ ପଢ଼ାଇଲେ ଅକ୍ଷର ଶିଖିବ।
ଅକ୍ଷରିବ ଜ୍ଞାନ ବାଡ଼ିଆଏ ଦେବୁ ସହସ୍ତ କରିଣ ପାଠ ପ୍ରଚାର କରିବୁ ଅରୁକ୍ଷରିବ ଜ୍ଞାନ ବାଡ଼ିଆଏ ଦେବୁ ସହସ୍ତ କରିଣ ପାଠ ପ୍ରଚାର କରିବୁ କହଇ ବୁଧିଆ ଦାସ ଶ୍ରୀୟ ଚ୍ୟୁତ ଧ୍ୟାଇ ଶ୍ରୀୟ ଚ୍ୟୁତ ଗୁରୁ ବିନା ଆନ କିଛି ନାହିଁ କହଇ ବୁଧିଆ ଦାସ ଶ୍ରୀୟ ଚ୍ୟୁତ ଧ୍ୟାଇ ଶ୍ରୀୟ ଚ୍ୟୁତ ଗୁରୁ ବିନା ଆନ କିଛି ନାହିଁ।